କେଳୁ ବେହେରା ଯେଉଁ ଅଛନ୍ତି ପାହାଡ଼ର ସେଇ ହିଁ ଆକ୍ଚୁଆଲି ଆରମ୍ଭ କରିଥିଲେ ଏଠି। ତେଣୁ ସେଇ ଆମେ ପୁରା ଆକ୍ଚୁଆଲି ସେଇ ଯେଉଁ ଲେଖାରେ ଦାଣ୍ଡି ରାମାୟଣ ସଂସ୍କୃତି ଏ ରସଗୋଲା ତିଆରି ରଫସ ସଂସ୍କୃତି ସବୁ ଲେଖା ହେଇଛି। ପାହାଡ଼ ପାଖରେ କେଳୁ ବେହେରା ସାଲେପୁର ପାଖେ ବିକଳିକର କଟକରେ ଥିଲା ନଣ୍ଡିଆ ଦୋକାନ ଯାଅ ଦେଖି ଆସ ବାଲୁ ବଜାର କେମିତି ଲାଗିଛି ଠେଲମ ଠେଲା ବାହ ବାହ ରସଗୋଲା ହା ହା ରସଗୋଲା ବାହ ବାହ ରସଗୋଲା ହା ହା ରସଗୋଲା ହେ ମାଧବ ମାଧବ ତୁମେ ପରା ଦିନ ବାନ୍ଧବ ତୁମେ ପରା ଦିନ ବାନ୍ଧବ ଭକତର ବନ୍ଧୁ ଆହେ କୃପା ସିନ୍ଧୁ ଭକତର ବନ୍ଧୁ ଆହେ କୃପା ସିନ୍ଧୁ ତୁମ ବିନା କିଏ ଦୁଃଖ ବୁଝିବ ତୁମେ ପରା ଦିନ ବାନ୍ଧବ ତୁମେ ପରା ଦିନ ବାନ୍ଧବ। ସମସ୍ତଙ୍କୁ ତୁମକୁ ଶୁଣିବାକୁ ଚାହୁଁଛୁ, ଏଠି ସମସ୍ତେ ଅଛନ୍ତି, ସମସ୍ତେ ନିଜ ହାତ ଟିକେ ଗୋଟେ ଜୟ ଜଗନ୍ନାଥ କହିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।